ମୋତେ କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି। ଯେଉଁମାନେ ଜାଣିଛନ୍ତି, ତାଙ୍କ ପାଖରେ ମୋର ପରିଚୟ ଦରକାର ନାହିଁ। ଯେଉଁମାନେ ନ ଜାଣିଛନ୍ତି, ଅନ୍ୟ ଏକ ପରିଚୟରେ ଜାଣିଛନ୍ତି, କିନ୍ତୁ ମୋ ନାଁ, ମୋ ଗାଁ, ମୋର ପାଠପଢ଼ା, ମୋର ଗୁରୁ, ମୋର ଘର, ଏଇସବୁ ଯେଉଁମାନେ ଜାଣିନାହାନ୍ତି, ମୁଁ ଟିକେ ଜଣାଇଦେବାକୁ ଇଚ୍ଛା କରୁଛି। କାରଣ କିଛି କିଛି କଥା କହିଦେବି, ଯଦି ମୋର ପରିବେଶ ପରିପାଟି ତାଙ୍କ ପାଖରେ ଅଜଣା ହେଇଯିବ, ସେ କଥାରେ କିଛି ମୂଲ୍ୟ ରହିବନି। ମୋର ଭଲ ନାଁଟା ହେଉଛି ଅନ୍ତର୍ଯାମୀ ପଣ୍ଡା। ଏବେ ତାକୁ ଡାକୁଛନ୍ତି ପୁଣ୍ଟୁ ନନା ବୋଲି। ଅନ୍ତର୍ଯାମୀ ନାଁଟା କୁଆଡ଼େ ଚାଲିଗଲାଣି। ହଁ, ତେଣୁ ବାପା ଦେଇଥିଲେ ନାଁ ହେଉଛି ଅନ୍ତର୍ଯାମୀ। ତେଣୁ ମେଷ ରାଶି ମୋର। ବାପା କହିଲେ, ତୋର ମେଷ ରାଶି ଅରେ ଉଠିଛି, ତେଣୁ ତୋ ନାଁ ହେଲା ଅନ୍ତର୍ଯାମୀ। ହଁ, ଅନ୍ତର୍ଯାମୀ ପଣ୍ଡା। ମୋର ପାଠପଢ଼ା ହେଲା ଥିଏଟର କ୍ରାଫ୍ଟ, ଅର୍ଥାତ୍ ଡ୍ରାମା ବିଭାଗରେ, ଷ୍ଟେଜ୍ କ୍ରାଫ୍ଟରେ। ମୁଁ 88 ମସିହାରେ ୟୁନିଭର୍ସିଟି ଟପର୍ ଅଛି। ପାଠ ପଢ଼ିଛି, ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ମୋର ଗୁରୁ ହେଉଛନ୍ତି ଅଜିତ ନାରାୟଣ ଦାସ, ବିଜୟ ମହାନ୍ତି ଆଉ ନବୀନ ପରିଡ଼ା, ଦୋଳଗୋବିନ୍ଦ ରଥ। ଏମାନେ ହେଲେ ମୋର ଗୁରୁ, ପାଠପଢ଼ା ଗୁରୁ। ଆହୁରି ବଡ଼ ବଡ଼ ଗୁରୁ ଯେଉଁମାନେ ମୋ ପଛରେ ଅଛନ୍ତି, ଯେଉଁମାନେ ଆଜି ଏଇ ଜାଗାରେ ପହଞ୍ଚେଇ ପାରିଛନ୍ତି, ସେ ସବୁ ବଡ଼ ବଡ଼ ଗୁରୁ ଅଛନ୍ତି। ତଥାପି ସବୁ କଥା ତ ସ୍ୱଳ୍ପ ସମୟ ଭିତରେ କହିହେବନି, କାରଣ ଗୋଟେ 42 43 ବର୍ଷ ଦୌଡ଼, ତାକୁ କେମିତି ମୁଁ 42 ମିନିଟ୍ରେ ସାରିବି? ସାରି ହେବା କେତେ କେବେ ବି ସମ୍ଭବ ନୁହେଁ। ତଥାପି ମୁଁ ପାଠ ଘରେ ପଢ଼ୁଥିଲା ବେଳେ ମେଟ୍ରିକ୍ ପାସ୍ କଲି। ତାପରେ ଇଣ୍ଟରମିଡ଼ିଏଟ୍ରେ ପଢ଼ୁଥିଲା ବେଳେ ଭାରି ଇଚ୍ଛା ହୁଏ ପେଣ୍ଟିଂ କରିବାକୁ। ମୁଁ ଟିକେ ଭାରି ପେଣ୍ଟିଂ ପ୍ରିୟ କରେ। ଏବେ ଆଉ କରୁନାହିଁ, କାରଣ ଅନ୍ୟ ଆଡ଼କୁ ଚାଲିବ। କିନ୍ତୁ ସେଇ ଯେଉଁ ଇଚ୍ଛାଟା ମୋତେ ଷ୍ଟେଜ୍ କ୍ରାଫ୍ଟ ପଢ଼ିବାରେ ବହୁତ ଖୋରାକ ଯୋଗାଇଲା। ମୁଁ ଯେତେବେଳେ ପଢ଼ା ଚାଲିଥାଏ, କ'ଣ କରିବି, କ'ଣ କରିବି, କ'ଣ କରିବି, ଫ୍ୟୁଚରଟା କ'ଣ ଏମିତି ହେଇଯିବ, ଫ୍ୟୁଚରଟା ମୋ ପାଇଁ ଯେତେବେଳେ ସନ୍ଦିହାନ ହେଇଗଲା, ସେତେବେଳେ ଦିବାକର ଲେଙ୍କା ବୋଲି ଜଣେ ଭଦ୍ରବ୍ୟକ୍ତି, ଜଣେ ବଡ଼, ବହୁତ ବଡ଼ ପେଣ୍ଟର ମୋ ଗାଁରେ, ସେ ଆସି ମୋ ପାଖରେ ପହଞ୍ଚିଲେ। ଅନ୍ତର୍ଯାମୀ, ତୁମେ ଗୋଟେ କାମ କର, ତୁମର ତ ପେଣ୍ଟିଂ କରିବା ପାଇଁ ଭାରି ଇଚ୍ଛା ଅଛି। ତୁମେ ମୁଁ ଯେଉଁ ପଢ଼ୁଛି ଇନ୍ଦିରା କଳା ସଙ୍ଗୀତ ବିଶ୍ୱବିଦ୍ୟାଳୟ, ଖୈରାଗଡ଼, ମଧ୍ୟପ୍ରଦେଶ, ଚାଲ, ମୁଁ ସେଇଠି ତୁମକୁ ପଢ଼େଇବି, ନାଁ ଲେଖେଇଦେବି ଆଉ ପଇସା ପତ୍ର ଏତେ କିଛି ଖର୍ଚ୍ଚ ହେବନି। ସେ ବ୍ୟବସ୍ଥା ସବୁ ମୁଁ କରିଦିଏ, ତୁମେ ଖାଲି ଟିକେ ମନୋବଳ ବାନ୍ଧ। ଏଇ ସ୍ୱପ୍ନଟା ମୋତେ ବହୁତ ଜୋର ଘାରିଗଲା। ମୁଁ ଦୌଡ଼ିଲି, ବାପାଙ୍କୁ ରିକ୍ୱେଷ୍ଟ କଲି, ମୁଁ ସେଠି ଟିକେ ପଢ଼ିବି। ବାପା କିନ୍ତୁ ହାତ ଟେକିଦେଲେ, କାହିଁକିନା ବ୍ରାହ୍ମଣ ପିଲା ମାନେ, କୁଳୀନ ବ୍ରାହ୍ମଣ ଘରର ପିଲା ଆମେ। ଆମର ଯଦିଓ ଜମିବାଡ଼ି ଅଛି, କିନ୍ତୁ ଆଉଟସୋର୍ସ କିଛି ନାହିଁ। ପାଞ୍ଚ ଭାଇ ଆମେ ପାଠ ପଢ଼ୁଥିଲୁ ସେତେବେଳେ। ବାପା କହିଲେ, କେମିତି ତୋତେ ମୁଁ ଏକୁଟିଆ ପାଠ ପଢ଼େଇବି ଏତେ ବାଟ? ମୋ ପାଖରେ ସମ୍ବଳ ନାହିଁ ବାପା, ମୁଁ ତୋତେ ଛାଡ଼ିପାରିବିନି। ହଁ, ମନଟା ବି ଭାଙ୍ଗିଗଲା। ଏଇ ଭଙ୍ଗା ମନ ଭିତରେ ମୁଁ ବୁଲୁଥାଏ। ମୋର ଗୋଟେ, ମୋ ତ ଜୀବନରେ କିଛି ଖଟି ଫଟି ନାହିଁ, ତଥାପି ଏଇ କିଛି ଖଟି ଅଛି, ଯେଉଁଠି ଗୋଟେ କନଷ୍ଟ୍ରକ୍ଟିଭ୍ ଖଟି, ଯେଉଁଠି କେବଳ ସଂଗଠନାତ୍ମକ ଆଲୋଚନା ସେଇଠି ହୁଏ। ସେ ଡକ୍ଟର ପଦ୍ମନାଭ ଆଚାର୍ଯ୍ୟ ମୋ ଗାଁରେ ଗୋଟେ କ୍ଲିନିକ୍ କରିଥିଲେ। ଗାଁଟା ହେଉଛି ଖନ୍ତାପଡ଼ା, ଘରଟା ହେଉଛି ମାନେ ଗୋଟେ ଖନ୍ତାପଡ଼ା ବଜାରଟା ଗୋଟେ ଜଣାଶୁଣା ବଜାର ବାଲେଶ୍ୱର ଜିଲ୍ଲାରେ। ପାଖରେ ଗୋଟେ କସବା ଜୟପୁର, ଯୁଗଳ ଶାସନ, ଶାସନ ବ୍ରାହ୍ମଣୀ, ବ୍ରାହ୍ମଣ ପିଲା ମୁଁ। ସେ ଯୁଗଳ ଶାସନରେ ମୋର ଘର। ମୋ ଟିକେ ସନ୍ଧ୍ୟା ସମୟଟା କଟେ ଡକ୍ଟର ପଦ୍ମନାଭ ଆଚାର୍ଯ୍ୟଙ୍କ କ୍ଲିନିକ୍ରେ। ପଦ୍ମନାଭ ଆଚାର୍ଯ୍ୟଙ୍କର ଡକ୍ଟର ବିଜୟ ମିଶ୍ର ରାଇଟର, ତାଙ୍କ ତାଙ୍କ ରିଲେସନ୍। ମୁଁ ଦିନେ ତାଙ୍କ ସେଇଠି ବସିଛି, କ୍ଲିନିକ୍ରେ ବସିଛି। ମୁଁ ମଧ୍ୟ ସାଇନ୍ ବୋର୍ଡ଼ ସବୁ ଲେଖାଲେଖି କରୁଥାଏ ସେତେବେଳେ ଗାଁରେ। ହଁ, ପଦ୍ମନାଭ ଆଚାର୍ଯ୍ୟ କହିଲେ, ଅନ୍ତର୍ଯାମୀ, ମୋର ଯେ କ୍ଲିନିକ୍ର ଗୋଟେ ସାଇନ୍ ବୋର୍ଡ଼ ଲେଖିଦିଅ, ପପୁଲାର କ୍ଲିନିକ୍। ମୁଁ କହିଲି, ଆଜ୍ଞା ଲେଖିଦେବି। ଲେଖିଦେଲି, ବଢ଼ିଆ ଲାଗିଲା, ଭାରି ପସନ୍ଦ କଲେ। ଏଇ ଭିତରେ କିଛି ଦିନ ଭିତରେ ହଠାତ୍ ବିଜୟ ମିଶ୍ର ସେଇଠି ପହଞ୍ଚିଲେ। ଯୋଗକୁ ଯେହେତୁ ଗାଁରେ ମୁଁ ନାଟକ ଫାଟକ ଟିକେ କରୁଥାଏ, ତାଙ୍କର ତିମିର ତୀର୍ଥ ବୋଲି ଗୋଟେ ବହିଟି ମୋ ପାଖେ, ମୋ ହାତରେ ଥିଲା। ଯେତେବେଳେ ବିଜୟ ମିଶ୍ର ଆସିଲେ, ସେଠୁ ହଠାତ୍ ପଦ୍ମନାଭ ଆଚାର୍ଯ୍ୟ ଉଠି ପଡ଼ିଲେ, ନନା ପ୍ରଣାମ, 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 ପ୍ରଣାମ। ମୁଁ ହଠାତ୍ ଦେଖିଲି ଛୋଟ ଲୋକ, ହୁ କି ସମସ୍ତେ ଉଠି ପଡ଼ିଲେ। ମୁଁ କିନ୍ତୁ ତାକୁ ଜାଣିନାହିଁ ନା। ବିଜୟ ମିଶ୍ର ଶୁଣିଛି, ଜନନୀ ନାଟକ ମୁଁ ଦେଖିଛି ତାଙ୍କର, 60 ମସିହାରେ ସେ ଲେଖିଥିଲେ, ତାକୁ ମୁଁ ଦେଖିଛି। କିନ୍ତୁ ଏଇ ଯେ ସେଇ ବିଜୟ ମିଶ୍ର, ମୁଁ ଜାଣିନଥିଲି। ମୋତେ ହଠାତ୍ ପଦ୍ମନାଭ ଆଚାର୍ଯ୍ୟ କହିଲେ, ଅନ୍ତର୍ଯାମୀ, ଆଙ୍କୁ କିଏ ଜାଣିଛ? ଏ ଓଡ଼ିଶାର ବହୁତ ବଡ଼ ଲୋକ, ବହୁତ ବଡ଼ ନାଟ୍ୟକାର, ଇଏ ହେଲେ ବିଜୟ ମିଶ୍ର। ମାନେ ଯୋଗକୁ ତାଙ୍କରି ବହିଟି, ବିଲେଇ ଭାଗ୍ୟକୁ ଶିକା ଛିଡ଼ିଲା ଭଳିଆ ତାଙ୍କରି ବହିଟି ମୋରି ହାତରେ ଥିଲା। ମୁଁ କହିଲି, ଆଜ୍ଞା, ମୁଁ ପରେ ବହିଟି ଧରିଛି। ଆରେ, ଏ ବହିଟି କ'ଣ କରୁଛ? ମୁଁ କହିଲି, ଆଜ୍ଞା, ଆମର ଏଇଠି ନାଟକ ହେବ ତ, ଆପଣଙ୍କ ବହି ହେ ସ୍ୱର୍ଗ ବିଦାୟ, ଆର୍ତ୍ତନାଦ, ପ୍ରତୀକ୍ଷା ଆଉ ଏଇଗୁଡ଼ା ସବୁ ବଛାବୁଛି ହେଉଛି, କେଉଁଟା କରିବା? ଆରେ ଆରେ, କର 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 କର। ହୁଁ। ବଢ଼ିଆ ହେବ, ବଢ଼ିଆ ହେବ। ଆଚ୍ଛା, ତୁମେ ସବୁ ନାଟକ ଫାଟକ କରୁଛ? ଏଇ ଯେଉଁ ନାଟକ ଫାଟକ କରୁଛ ପଚାରିଲା ବେଳକୁ ସେଠୁ ଡକ୍ଟର ପଦ୍ମନାଭ ଆଚାର୍ଯ୍ୟ ବିଜୟ ମିଶ୍ର କହିଦେଲେ, ନା ନା, ଏ ପିଲାଟି ଟିକେ ଆର୍ଟିଷ୍ଟ, ତାର ଆର୍ଟିଷ୍ଟିକ୍ ବ୍ୟାଣ୍ଡ ଅଫ୍ ମାଇଣ୍ଡରେ ସେ ସବୁବେଳେ ବୁଲାଚଲା କରେ, ତାର ଖଟି ଫଟି କିଛି ନାହିଁ। ଆଉ ଏଇ ଯେ ମୋ କ୍ଲିନିକ୍ ଆଗରେ ଯେଉଁ ପପୁଲାର କ୍ଲିନିକ୍, ସେଇଟା ସିଏ ଲେଖିଛି। ତାକୁ ଟିକେ ନନା କେମିତି କ'ଣ ଆମର ସେଇ ଆପଣ ଭୁବନେଶ୍ୱରରେ କିଛି ନେଇ କିଛି ତା ପାଇଁ କିଛି ବ୍ୟବସ୍ଥା କରିହେବନି? ସେ ସାଙ୍ଗେ ସାଙ୍ଗେ କୌଣସି ଦ୍ୱିଧା ପ୍ରକାଶ ନ କରି ସେ କହିଲେ, ହଁ, ହେବନି କାହିଁକି? ଆଉ ସେଠି ସଙ୍ଗୀତ ମହାବିଦ୍ୟାଳୟ ଅଛି, ନାଟକ ଅଛି, ନାଟକ ବିଭାଗ ଗୋଟେ ସେଠି ଅଛି, ସେ ଯାଇକି ସେଇଠି ପାଠ ପଢ଼ିବ, ରବୀନ୍ଦ୍ର ମଣ୍ଡପରେ କାମ କରିବ। ରବୀନ୍ଦ୍ର ମଣ୍ଡପରେ ଅସୀମ ବସୁ ଯେଉଁ ଜଣେ ବଡ଼ ଆର୍ଟ ଡିରେକ୍ଟର, ସିଏ ରବୀନ୍ଦ୍ର ମଣ୍ଡପରେ ବହୁତ ସେଟ୍ ଫେଟ୍ କରନ୍ତି, ତାଙ୍କ ପାଖରେ ରହିବ, ମୁଁ ତାଙ୍କୁ ଯୋଗାଯୋଗ କରିଦେବି, ସେଠି ରହିବ। ଆଉ ଯେଉଁ ନାଟକ ମହାବିଦ୍ୟାଳୟରେ ଅଜିତ ଦାସ, ବିଜୟ ମହାନ୍ତି ଏମାନେ ସବୁ ଅଛନ୍ତି, ଲେକ୍ଚରର ଅଛନ୍ତି, ମୁଁ ଅଜିତଙ୍କୁ କହିବି, ଅଜିତଙ୍କୁ ମୋର ପର୍ସନାଲ୍ ଅତି ଜଣାଶୁଣା, ମୁଁ ତାଙ୍କୁ କହିବି, ସେ ସାଙ୍ଗେ ସାଙ୍ଗେ ତାକୁ ଇଣ୍ଟରଭ୍ୟୁ କରିକି ତାକୁ ନେଇକି ସେଠି ଆଡ଼ମିସନ୍ କରାଇଦେବେ, କିଛି ଅସୁବିଧା ହେବନି ତାର। ସେଠି ହଷ୍ଟେଲ ଥିବ ବୋଧେ, ମୁଁ ଜାଣିନାହିଁ। ଆଉ ନିଶ୍ଚିତ ଭାବରେ କିଛି ସମସ୍ୟା, ମୁଁ ତ ଅଛି, ଆଉ ଅସୁବିଧା କ'ଣ? ମୁଁ ତ ଖୁଣ୍ଟ ଭଳିଆ ରହିଲି ତା ପଛରେ। ଆଉ ଏଇଟା ଗୋଟେ କଥା, ଯଦି ଗୋଟେ କ୍ରିଏଟିଭ୍ ପିଲାଟେ ଏଇଠି ନଷ୍ଟ ହେଇଯିବ କାହିଁକି? ଆମେ ତାକୁ ଟିକେ ଟେକିଦେଲେ ସେ ତାର ଭାଗ୍ୟ ତିଆରି କରିଦେବ। ଏଇ ଯେଉଁ ହୋପ୍ଟା ମୋତେ ଡକ୍ଟର ବିଜୟ ମିଶ୍ର ଦେଲେ, ମୋର ଆଉ କେଉଁଥିରେ ମନ ଲାଗିଲା ନାହିଁ, କେବଳ ଭୁବନେଶ୍ୱର ସ୍ୱପ୍ନ ହିଁ ଲାଗିଲା, ଆଉ କିଛି ଲାଗିଲାନି। ତା ପୂର୍ବରୁ ମୋତେ ଅନେକ ଥର ମୋର ପରମ ପୂଜ୍ୟ ଯଦୁନାଥ ଦାସ ମହାପାତ୍ର, ଶିକ୍ଷାମନ୍ତ୍ରୀ, ତତ୍କାଳୀନ ଶିକ୍ଷାମନ୍ତ୍ରୀ, ସେ ସବୁବେଳେ ତାଙ୍କର ଗୋଟେ ନାଟକ ମୁଁ କରିଥିଲି ଭୁଲିବେ ନା, ଭୁଲିବେ ନା, ଗୋଟେ ଭଲ ହ୍ୟୁମର କ୍ୟାରେକ୍ଟରଟି ମୁଁ ପାଇଥିଲି, ମୁଁ କରିଥିଲି। ସେ ସେଇଟାକୁ ଦେଖିଥିଲେ, ଦେଖିକରି, ଆରେ ତୁମେ ଏଠି କାହିଁ ରହିଛ? ତୁମେ ଭୁବନେଶ୍ୱର ଚାଲ, ସେଇଠି ବହୁତ କିଛି ତୁମ ପାଇଁ ସୁଯୋଗ ଅଛି। ଥରେ ଗୋଟେ ସେ ଛୁଙ୍କଟେ ମୋତେ ଦେଇଥିଲେ, ସେ ଛୁଙ୍କଟି ଆସ୍ତେ ଆସ୍ତେ ହଜି ଯାଇଥିଲା, ଲିଭି ଯାଇଥିଲା, ମୁଁ ଆଉ ତାକୁ ମାନେ କାର୍ଯ୍ୟକାରୀ କରିପାରିନଥିଲି, କିନ୍ତୁ ସେଇଟା ମନ ଭିତରେ ଘାଣ୍ଟି ହେଉଥିଲା। ତାପରେ ତାକୁ ଉଠେଇବା ପାଇଁ ଡକ୍ଟର ବିଜୟ ମିଶ୍ର ପଳେଇ ଆସିଲେ। ଚାଲା ଆଉ ଦୌଡ଼ ଚାଲା, ଦୌଡ଼ ଚାଲ। ତାପରେ ବିଜୟ ମିଶ୍ର ସହିତ ମୁଁ ଚିଠିପତ୍ର ଲେଖେ, ସିଏ ତାପରେ ମୋତେ ରିଟର୍ଣ୍ଣ ଦିଏ, ମାନେ ଲେଖନ୍ତି। ସଙ୍ଗୀତ ମହାବିଦ୍ୟାଳୟରେ ସେତେବେଳେ ଫେବୃଆରୀ ମାସ ଫର୍ମ ବାହାରିଲା, ଫର୍ମ ବାହାରିଲା ପରେ ମୁଁ ଆସିଲି, ଆସିକି ଫର୍ମ କିଣିକି ନେଲି, ପକେଇଲି। ପକେଇଲା ପରେ ଜୁଲାଇ ଉଣେଇଶ ଏସବୁ 1979 ମସିହାର କଥା, ଜୁଲାଇ ମାସ ଆସିଲି, ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ ଅଜିତ ସାର୍ ଦେଖିଲେ ମୋତେ, ଯାହା ସେତେବେଳେ ଇଣ୍ଟରଭ୍ୟୁର ପାରାଫର୍ନିଆ ସବୁ ଥିଲା କଲା। ତାପରେ ସାର୍ କହିଲେ, ତୁମକୁ ଯଦି ଆମେ ସିଲେକ୍ସନ୍ କରିବୁ ତୁମେ କ'ଣ କରିବ ଏଠି? ମୁଁ କହିଲି, ଯାହା ପଢ଼ାପଢ଼ି ହେଉଛି ପଢ଼ିବି। ଏଠି ଡିରେକ୍ସନ୍ ଅଛି, ଆକ୍ଟିଂ ଅଛି, ଷ୍ଟେଜ୍ କ୍ରାଫ୍ଟ ଅଛି, ତିନିଟା ବିଭାଗ ଅଛି, ତୁମକୁ ଷ୍ଟେଜ୍ କ୍ରାଫ୍ଟ ପଢ଼ିବାକୁ ପଡ଼ିବ। ହଁ, ଆକ୍ଟିଂ ଫାକ୍ଟିଂ ତୁମ ପାଖରେ, ତୁମ ଦ୍ୱାରା ତୁମର ହାଇଟ୍ ଫାଇଟ୍ ନାହିଁ, ସେ ତ ତମ ଲାଗିନି, ତୁମେ ଗୋଟେ କ୍ରାଫ୍ଟମ୍ୟାନ୍ ହେବ, ଗୋଟେ କ୍ରିଏଟିଭ୍ ଲୋକ ଏଠି ରହି ବାହାରିବ। ହଁ, ମୁଁ କହିଲି, ସାର୍ ଯାହା ଦେଲେ ମୁଁ କରିବି, କିନ୍ତୁ ମୋତେ ସେ ଏରିଆ ଛାଡ଼ିବାକୁ ପଡ଼ିବ। ହଁ, ମୁଁ ଯାହା ଦେଲେ ସାର୍ ମୁଁ କରିବି, କିଛି ଅସୁବିଧା ନାହିଁ, ମୋତେ କିନ୍ତୁ ବାଲେଶ୍ୱର ଛାଡ଼ିବାକୁ ପଡ଼ିବ। ନା ଆଚ୍ଛା, ପୁରା ପ୍ରତିଶ୍ରୁତିବଦ୍ଧ? ମୁଁ କହିଲି, ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଆସିବି। ତାପରେ ସାର୍ ସିଲେକ୍ସନ୍ କରିଦେଲେ, ସିଲେକ୍ସନ୍ ଭିତରେ ମୋତେ ଷ୍ଟାଇପେଣ୍ଡ ଫାଇପେଣ୍ଡ ସବୁ ବ୍ୟବସ୍ଥା କରିଦେଲେ, ମୁଁ ଚାଲିଗଲି। ତାପରେ ପ୍ରସ୍ତୁତ ହେଇକି ଜୁଲାଇ ମାସ 1979 ମସିହା, ମାନେ ଅଗଷ୍ଟ ମାସ 20 ତାରିଖ ଦିନ ମୁଁ ପୁରା ବିଧିବଦ୍ଧ ଭାବରେ ଆସି ପହଞ୍ଚିଗଲି। ସାର୍ଙ୍କୁ ଦେଖିଲି, ଭେଟିଲି, ସାର୍ ମୋତେ ନେଇ ଗୋଟେ ହଷ୍ଟେଲରେ ସାଙ୍ଗେ ସାଙ୍ଗେ ପୁରେଇ ଦେଲେ, ଜବରଦସ୍ତ ପୁରେଇ ଦେଲେ, ନା ସିଏ ଏଇଠି ରହିବ। ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ରହିଲି, ଚାଲିଲା ମୋର ଜୀବନ ଯାତ୍ରା, ନାଟକ ବିଭାଗରେ ଚାଲିଲା ଜୀବନ ଯାତ୍ରା। ମୁଁ ପ୍ରଥମେ ପ୍ରଥମେ ଷ୍ଟେଜ୍ ମ୍ୟାନେଜର ହେଲି, ପାଠ ପଢ଼ିଲି, ଷ୍ଟେଜ୍ ମ୍ୟାନେଜର ହେଲି। ମୁଁ ଦେଖିଲି ଆସ୍ତେ ଆସ୍ତେ କଲେଜର ପ୍ରତ୍ୟେକଟି ନାଟକରେ ସାର୍ ମୋତେ ଇନଭଲ୍ଭ କରୁଛନ୍ତି ଏବଂ ଟୋଟାଲ୍ ସିଷ୍ଟମ୍ଟା ମୋତେ ଏତେ ଲାଗିଲା ଯେ ମୋ ଉପରେ ନିର୍ଭର କରିଯାଉଛି। ମୋତେ ଆହୁରି ଖୁସି ଲାଗିଲା କାମ କରିବାକୁ। ଅନେକ ପିଲା ଅଛନ୍ତି, କିନ୍ତୁ ସବୁବେଳେ ମାଡ଼ ମୋ ଉପରେ ହେଉଛି, ଡାକ ମୋ ଉପରେ ହେଉଛି, ଗାଳି ମୋ ଉପରେ ହେଉଛି। ତେଣୁ ମୁଁ ଜାଣିଲି, ନାଇଁ, ମୋର ଏଠି ଗୋଟେ ବହୁତ ବଡ଼ ଭୂମିକା ଲୁଚିକି ରହିଛି। ତେଣୁ ଏ ଯେ ମାନେ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ କ୍ଲାସ୍ କରେ, ଏପଟେ ଅସୀମ ବସୁଙ୍କୁ ବିଜୟ ମିଶ୍ର, ଅଜିତ ଦାସ ଦୁଇ ଜଣ ଯାକ ନେଇ ଆସିଲେ, ଅସୀମ ବସୁଙ୍କୁ ଧରେଇ ଦେଲେ, କହିଲେ, ଦାଦା, ଇଏ ପିଲା ଆପଣ ପାଖରେ ରହିଲା, ଇଏ ପିଲା ଆପଣ ପାଖରେ ରହିଲା, ଇଏ ରହିବ ଏଇଠି, ଆମେ ତାକୁ ପାଠ ପଢ଼େଇବୁ, ଆପଣ ତାକୁ ଏଇଠି କାମ କରିବେ, ଖାଇବାକୁ ଦେବେ। ଦାଦା କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ, ସେଟା କାମ କରିବ, କରିବ କ'ଣ? ହେଁ, କାମ କରିବ, ଏଇଠି ରହିବ, ମୋ ସହିତ କାମ କରିବ, କିଛି ଅସୁବିଧା ନାହିଁ। ଆରେ ଆପଣ କହିବେ, ଆପଣ ଷ୍ଟୁଡେଣ୍ଟସ୍, ଆପଣ କହିବେ, ମୁଁ ଏତେ କରିବିନି? ହଁ ହଁ ହଁ, ସେ କରିବ, ତୁମେ କାଲିଠୁ ପଳେଇ ଆସ। ହେଁ, କାଲିଠୁ ପଳେଇ ଆସ। ଦାଦାଙ୍କ ଯେଉଁ କର୍କଶ ସ୍ୱର ସେଥିରେ କହିଲେ, ମୁଁ ଆସିଗଲି। ତେଣୁ ଏଇ ଯେଉଁ ତିନୋଟି ମୋ ଜୀବନ ଯାତ୍ରାରେ, ଜୀବନ ଦୌଡ଼ରେ ତିନି ଜଣ ଆସିଗଲେ, ବା ତିନୋଟି ବାପା ମୋର। ଗାଁରେ ବାପାକୁ ବା ବୋଲି ମଧ୍ୟ କହନ୍ତି, ବା ବିଜୟ, ଅଜିତ, ଅସୀମ ବା। କେତେବେଳେ ଯଦି ଫ୍ୟୁଚରରେ ମୁଁ ଗୋଟେ ସଂଗଠନ କରିବି, ତା ନାଁ ହେବ ବା ଥିଏଟର୍ସ। କରିବି କ'ଣ, ମନ ଭିତରେ ଆସିଲାଣି, ମୁଁ ନିଶ୍ଚିତ କରିବି ବା ଥିଏଟର୍ସ। ଏଇ ତିନି ଜଣ ହେଉଛନ୍ତି ବାପା। ଆଜି ତିନୋଟି ଯାକ ବାପା କେହି ମୋ ପାଖରେ ନାହାନ୍ତି। ମୁଁ ଛେଉଣ୍ଡ। ମୋ ନିଜ ବାପା ସେ 89ରେ ଚାଲିଗଲେ, କ୍ୟାନ୍ସରରେ ଚାଲିଗଲେ। ଦୁଃଖ ଏତେ ଦେଇନଥିଲା, କାରଣ ଆହୁରି ତିନୋଟି ବାପା ମୋର ଅଛନ୍ତି। ମୁଁ ସମସ୍ତଙ୍କୁ ସମତାଳରେ, ସମଜ୍ଞାନରେ, ସମହୃଦୟରେ ବାପାର ସମ୍ବୋଧନ ଦେଇଥିଲି, ବାପାର ଭକୁ ଭକ୍ତି କରୁଥିଲି, ସବୁକିଛି କରୁଥିଲି। ଯେତେବେଳେ ବାପା ଚାଲିଗଲେ, ଏ ତିନୋଟି ମୋର ଖୁଣ୍ଟ ଥିଲେ। କିଛି ନାହିଁ, ମୁଁ ବଞ୍ଚିଯିବି, ଆହୁରି ତିନୋଟି ବାପାଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଜି ସମ୍ପୂର୍ଣ୍ଣ ବାପା ଛେଉଣ୍ଡ, ସମ୍ପୂର୍ଣ୍ଣ ବାପା ଛେଉଣ୍ଡ। କିନ୍ତୁ ବାପା ସିନା ଚାଲିଗଲେ, କିନ୍ତୁ ଥିବା ଭିତରେ ଯେଉଁ ଜୀବନକୁ ନେଇ ବଞ୍ଚିବାର ପ୍ରତିଶ୍ରୁତି ଦେଇଗଲେ, ସେ ପ୍ରତିଶ୍ରୁତିକୁ ମୁଁ ନେଇ ବଞ୍ଚିଛି, ଚାଲିଛି। କେବେ ବି କୌଣସି ସମୟରେ ସେ ବାପା ତିନି ଜଣଙ୍କ ପାଖରେ ମୁଁ କୌଣସି ଭ୍ରମ ସୃଷ୍ଟି କରିନି। ନିଷ୍ଠା ନିୟତକୁ ପାଥେୟ କରି ଆଜି ପର୍ଯ୍ୟନ୍ତ ମୋ ଜୀବନଯାତ୍ରା ଚାଲିଛି। ଦେଖାଯାଉ, ବାକି ତ ଈଶ୍ୱର ଅଛନ୍ତି, ସେ ଯାହା କିଛି କରିବେ, ସେ ଯେଉଁଭଳି ଭାବରେ ପୁଣି ଟାଣିବେ ସେ ଜାଣିଛନ୍ତି। ସମସ୍ତ ମାନେ ଇଏ ସିନା ତିନୋଟି ରକ୍ତ ମାଂସ ଧରି ବାପା କି ଚାରୋଟି ବାପା ମୋର, କିନ୍ତୁ ମୂଳ ବାପା ସିଏ ଅଦୃଶ୍ୟ ବାପା, ଅବ୍ୟକ୍ତ ବାପା, ଯିଏ ଅବ୍ୟକ୍ତ ଥାଇ ସବୁ ବ୍ୟକ୍ତ କରନ୍ତି। ମୁଁ ତାଙ୍କରି ପାଖରେ ମଧ୍ୟ ଆମେ ସମର୍ପଣ କରିଛୁ। ନିଶ୍ଚିତ ଭାବରେ ସେଇ ଦୌଡ଼ରେ ମୁଁ ଆଜି ପର୍ଯ୍ୟନ୍ତ ଚାଲିଛି। ପାଠପଢ଼ା ସରିଗଲା, ସଙ୍ଗୀତ ମହାବିଦ୍ୟାଳୟ ପାଠପଢ଼ା ସରିଗଲା, ସୁରୁଖୁରୁରେ ପାଠ ପଢ଼ିଲି, ଖୁସିରେ ପାଠ ପଢ଼ିଲି। ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ଯେ ପିଲାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି କଲେଜ ଆସନ୍ତି, ମାନେ ଆପଣମାନେ ବିଶ୍ୱାସ କରିବେନି, ମୁଁ ବଢ଼େଇକି କହୁନାହିଁ, ମୁଁ ଗାମୁଛା ପିନ୍ଧି କଲେଜରେ ବୁଲେ। ହଁ, ମୁଁ ଗାମୁଛା ପିନ୍ଧି କଲେଜରେ ବୁଲେ। ତା କାରଣ ହେଉଛି ଯେ ଥରେ ଆମର ହିଷ୍ଟ୍ରି ଲେକ୍ଚରର ରାଜଶ୍ରୀ ପଟ୍ଟନାୟକ ଚାଲିଗଲେଣି, ସେ ଥରେ ପ୍ରିନ୍ସିପାଲଙ୍କୁ କହିଲେ ମ୍ୟାଡ଼ାମ୍, ଏଇ ଅନ୍ତର୍ଯାମୀ ସବୁବେଳେ କ'ଣ ଗୋଟେ ଗାମୁଛା ଫାମୁଛା ପିନ୍ଧିକି କଲେଜରେ ବୁଲୁଛି, ଏଇଟା ଭଲ ଲାଗୁନି, ରଙ୍ଗମଙ୍ଗ ହେଇକି ବୁଲୁଛି। ସେଠୁ ସେ ଅଜିତ ସାର୍ଙ୍କୁ କହିଲେ, ଅଜିତ ବାବୁ ଟିକେ ସେ ଅନ୍ତର୍ଯାମୀକି ଟିକେ କୁହନ୍ତୁ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁ, ସବୁବେଳେ ଗାମୁଛା ପିନ୍ଧିକି ସେ ଗୋଟେ ରଙ୍ଗ ଫଙ୍ଗ ଗୋଟେ ବ୍ରସ୍ ଧରିକି ବୁଲୁଛି। ସାର୍ ନା ଗୋଟେ ବଢ଼ିଆ ଉତ୍ତର ଦେଇଥିଲେ, କହିଲେ ତାର ଖଣ୍ଡିଏ ପ୍ୟାଣ୍ଟ ଖଣ୍ଡିଏ ସାର୍ଟ, ସେ ଏଠୁ କଲେଜକୁ ଯାଏ, ଧୋଇଦିଏ, ଶୁଖିବେ, ସକାଳୁ ପିନ୍ଧିକି ଆସେ। ଖଣ୍ଡିଏ ପ୍ୟାଣ୍ଟ ଖଣ୍ଡିଏ ସାର୍ଟ, ସେ ଯଦି ତାକୁ ପିନ୍ଧି ତ ସବୁବେଳେ କାମରେ ଲାଗିଥାଏ। ସେ ଯଦି ତାକୁ ପିନ୍ଧିକି ରଙ୍ଗ ଫଙ୍ଗ ମାରିବ, ସେ ରଙ୍ଗ ଗୁଡ଼ିକ ପ୍ୟାଣ୍ଟ ସାର୍ଟରେ ଲାଗିଲେ ସେ ଆଉ ଛାଡ଼ିବନି। ସେ ପିନ୍ଧିବ କ'ଣ? ସେ ପିନ୍ଧିକି ବାହାରକୁ ବୁଲିବ ଯିବ କେମିତି? ତେଣୁ ସିଏ ତାର ଆସେ, ଗାମୁଛା ଖଣ୍ଡେ ରହିଛି ଏଠି କଷ୍ଟ୍ୟୁମ୍ ରୁମ୍ରେ ରହିଛି, ତା ବାହାର କରେ, ବାହାର କରି ପିନ୍ଧେ, ପିନ୍ଧିକି ରଙ୍ଗ ସେ ତ ସବୁବେଳେ ତାର ରଙ୍ଗ ଫଙ୍ଗ ମାରେ। ଆଉ ଆମ କ୍ଲାସ୍କୁ ତ ଗାମୁଛା ପିନ୍ଧିଥିଲେ ଆମେ ତ କେବେ କହିବୁନି, କାରଣ ଆମେ ଜାଣିଛୁ ସବୁବେଳେ କାମ ଦାମ କରୁଛି। ହଁ, ସେଠୁ ମ୍ୟାଡ଼ାମ୍ ବୁଝିଗଲେ, କହିଲେ ସେ ତାର ବୁଲୁ, ଏ କିଛି ଅସୁବିଧା ନାହିଁ। ମ୍ୟାଡ଼ାମ୍ ବି ବହୁତ ସ୍ନେହ କରୁଥିଲେ, ସେ ତାର ବୁଲୁ, କିଛି ଅସୁବିଧା ନାହିଁ। ଏମିତି ହେଇକି ମୋର କଲେଜ ଲାଇଫ୍ କଟିଲା। କଲେଜ ଲାଇଫ୍ ପରେ ମୁଁ ଦେଖିଲି ଥିଏଟରରେ ବଞ୍ଚିବା ବଡ଼ କଷ୍ଟ। ତେଣୁ ମୋର 1983 ମସିହା ନଭେମ୍ବର 23 ତାରିଖ ଦିନ ମୁଁ ପ୍ରଥମ ସିନେମାରେ ପଶିଲି, ଡୋରା। ତାର ଆର୍ଟ ଡିରେକ୍ଟର ଥିଲେ ଅସୀମ ବସୁ। ଦାଦା ନେଇ ମୋତେ ଆର୍ଟ ଆସିଷ୍ଟାଣ୍ଟ ଭାବରେ ସେଠି କାମ କରାଇଲେ, ମୁଁ ରହିଲି। ଚାଲିଲା ସିନେମା ଦୌଡ଼। ତାପରେ ଅନେକ ସିନେମା ଆସିଛି। ଗୋଟିଏ ସିନେମାରେ ମୁଁ ଆସିଷ୍ଟାଣ୍ଟ ଆର୍ଟ ଡିରେକ୍ଟର ଭାବରେ କାମ କରିଛି। ବାକି ତକ ମୁଁ ପ୍ରଶାନ୍ତ ନନ୍ଦଙ୍କର ଆସିଷ୍ଟାଣ୍ଟ ଆର୍ଟ ଡିରେକ୍ଟର ଭାବରେ ଅନେକ ଡାଇରେକ୍ଟର ତା ଭିତରେ ଆସିଛନ୍ତି। ପ୍ରଶାନ୍ତ ନନ୍ଦ ଆସିଛନ୍ତି, ସି.ଏସ୍. ରାଓ ଆସିଛନ୍ତି, ପ୍ରଣବ ଦାସ ଆସିଛନ୍ତି, ରାଜୁ ମିଶ୍ର ଆସିଛନ୍ତି, ଅମୟ ପଟ୍ଟନାୟକ ଆସିଛନ୍ତି। ଏମିତି ଅନେକ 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 ଡାଇରେକ୍ଟର ସବୁ ଆସିଛନ୍ତି ମୋ ଜୀବନରେ। ମୁଁ ସମସ୍ତ ପାଖରେ କାମ କରିଛି। କାମ କରି କରି ଫାଇନାଲି ଯେତେବେଳେ ଗୋବିନ୍ଦ ତେଜ ଆସିଛନ୍ତି, ତାପରେ ଫାଇନାଲ୍ ଯେତେବେଳେ ମୁଁ ରବି କିନାଇ ପାଖରେ କାମ କଲି, କିଛି ଦିନ ମୋର ବମ୍ବେରେ କଟିଛି। ଯେତେବେଳେ ତାଙ୍କ ପାଖରେ କାମ କଲି, ରବିବାବୁ ଘରେ ଥାଏ। ଏ ଘରେ ରହିଲା ଭିତରେ ଗୋଟେ ଚିଠି ଗଲା ଗଭର୍ଣ୍ଣମେଣ୍ଟରୁ ଆମ ଘରକୁ ଯାଇଥିଲା ଯେ ମୋର ଗୋଟେ ଚାକିରି ହେଇଯାଇଛି। କାହିଁକିନା ମୋର ପାଠପଢ଼ା ଥିଲା ଷ୍ଟେଜ୍ କ୍ରାଫ୍ଟ, ଚାକିରି ଥିଲା ଏସ୍ଆଇଟିରେ ସିନିକ୍ ଡିଜାଇନର। ତେଣୁ ଗୋଟିଏ ପୋଷ୍ଟ ଗୋଟିଏ କ୍ୟାଣ୍ଡିଡେଟ୍। ହଁ, ତେଣୁ ସେଇଟା ଯେତେବେଳେ ଚିଠିଟି ଗଲା ଘରକୁ ଗଲା, ଘରୁ ଖବର ଦେଲେ, କହିଲେ ଗୋଟେ କ'ଣ ଚାକିରି ଚିଠି ଆସିଛି, ଆଉ ତୋତେ ଜଲ୍ଦି ଘରକୁ ଆସିବାକୁ ପଡ଼ିବ। ତାପରେ ମୁଁ ବମ୍ବେରୁ ଆସିଲି। ବମ୍ବେରୁ ଆସିକି ଏଠି ପହଞ୍ଚିଲି, ଭୁବନେଶ୍ୱରରେ ପହଞ୍ଚିଲି। ଆସିକି ସେଇ ଚିଠି ବାଲେଶ୍ୱରରେ ପହଞ୍ଚିଲି। ବାଲେଶ୍ୱର ଚିଠି ଖଣ୍ଡେ ଧରି ମୁଁ ଭୁବନେଶ୍ୱର ଆସିଲି, ଏସ୍ଆଇଟିରେ ଜଏନ୍ କଲି। ଚାଲିଲା ସେ ଯାତ୍ରା। ଆର୍ଟ ଡିରେକ୍ଟର ଭାବରେ ମୁଁ ସେଠି କାମ କଲି। 29 ବର୍ଷ 7 ମାସ 2 ଦିନ ହେଲା ମୋର ଚାକିରି ଅବଧି, କାହିଁକିନା ସେ ତ ବୟସ ହେଇଯାଇଥିଲା। ଚାକିରିର ଅବଧି ଏତିକି ହେଲା। ସକ୍ସେସଫୁଲି ସେ ଚାକିରିଟି କଭର୍ କଲି। କଲା ପରେ ସେଇ ଭିତରେ ଯେତେବେଳେ ମୁଁ ସିନେମା ଛାଡ଼ିଲି, ସିନେମା ଛାଡ଼ିଲା ଭିତରେ ଆଉ ତ କିଛି ନାହିଁ, କେବଳ ସେଇ ଏସ୍ଆଇଟିର କାମ। ତା ଭିତରେ ଟିଭି ଆସୁଥାଏ। ଆସ୍ତେ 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 ଟିଭି ଚାଲିଲା। ମୁଁ ମୋ ଟିଭି କ୍ୟାରିୟରଟା ଆରମ୍ଭ କଲି ଗଞ୍ଜାମ ପୋଲସରାରୁ। ପୋଲସରା ଗୋଟେ ଟିଭି ସୁଟିଂ, ମୋର ପ୍ରଥମ ସୁଟିଂ ସେଇଠିକି ଯାଇଥିଲି, ସେଇଠି କଲି। ତେଣୁ ଘର ମୋର ବାଲେଶ୍ୱର। ମୋର ଯେଉଁ ଟିଭିରେ ଆଜି ମୁଁ ଟିକେ ଅଧିକ ନାଁ କରିଛି, ଅଧିକ ପରିଚୟ ପାଇଛି, ସେଇଟା ଆରମ୍ଭ ହୋଇଥିଲା ବ୍ରହ୍ମପୁର। ତେଣୁ ମୁଁ ସବୁବେଳେ ବ୍ରହ୍ମପୁରକୁ ଗଲେ କହେ, ମୋର ଘର ସିନା ଆଜ୍ଞା ସେକାନି, କିନ୍ତୁ କର୍ମଟା ମାଟିଟା ପୁରା ଏକାନି। ସମସ୍ତେ ହସନ୍ତି। ବ୍ରହ୍ମପୁରରେ ଭାରି ଶ୍ରଦ୍ଧା ମୋତେ କରନ୍ତି, ବହୁତ ଭଲ ପାଆନ୍ତି ମୋତେ। ବ୍ରହ୍ମପୁରରେ ଗଞ୍ଜାମରେ ବହୁତ ଭଲ ପାଆନ୍ତି। ଏଇ କଥା ପଦ କହିଲେ ଭାରି ଖୁସି ହେଇଯାନ୍ତି ସେମାନେ, ଭାରି ଆପଣେଇ ନିଅନ୍ତି। ତେଣୁ ଇଏ ଯେଉଁ ଚାକିରି ଦୌଡ଼ ଚାଲିଲା, ତାହାରି ଭିତରେ ସବୁ ଆସିଗଲା, ଅନେକ ଅନେକ ଜିନିଷ ଆସିଲା, ବଡ଼ ବଡ଼ ସିରିଏଲ୍ ଆସିଲା। ସେ ବିଜୟ ମିଶ୍ରଙ୍କର ତାସର ଘର ଆସିଲା, ବିଜୟ ମିଶ୍ରଙ୍କର ସାରା ଆକାଶ ଆସିଲା, ଆଉ ଅନେକ ଅନେକ ସବୁ ସିରିଏଲ୍ ଆସିଛି। ଅନ୍ୟାନ୍ୟ ପ୍ରଡ୍ୟୁସର ଡିରେକ୍ଟରମାନଙ୍କର ସିରିଏଲ୍ ମଧ୍ୟ, ବଡ଼ ବଡ଼ ସିରିଏଲ୍ ଆସି କରିଛି। ତା ଭିତରେ ମଧ୍ୟ ନାଟକ, ନାଟକରେ ମଧ୍ୟ ମୁଁ ଅନେକ ନାଟକ କରିଛି। ଅଜିତ ସାର୍ ହେଉଛନ୍ତି ମୋର ଗୁରୁ, ଯେ କେବେ ବି ସେଇ ଷ୍ଟୁଡେଣ୍ଟ କ୍ୟାରିୟର ପାଖରୁ ମୁଁ ହଜାରେ ସିନେମା କଲେ, ଯାହା ବି କଲେ, ସେ କେବେ ମୋତେ ଛାଡ଼ି ନାହାନ୍ତି, ଆଜି ପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ଆଜି ସାର୍ ନାହାନ୍ତି, ତାଙ୍କ ଅବର୍ତ୍ତମାନରେ ମୁଁ ଆଜି ସେଇ ମଞ୍ଚରେ ଛିଡ଼ା ହେଇଛି। ଗୋଟିଏ କଥା କହିଥିଲେ ରିହର୍ସଲରେ, କହିଲେ ସବୁଠି ନା ଚାଲିଯିବେ, ଏଇ ଗୋଟିଏ ହିଁ ଦୌଡ଼ୁଥିବ ମୋ ପାଖକୁ, ଏଇ ଗୋଟିଏ ହିଁ ସବୁବେଳେ ମୋ ପାଖକୁ ଆସୁଥିବ। ତେଣୁ ସେଇ ଯେଉଁ କଥାପଦକ, ସେ କଥାପଦ କେମିତି ମୋ ଗୁରୁକୁ ଭୁଲିବି, କେମିତି ଗୁରୁଙ୍କ କଥାକୁ ଆଡ଼େଇ ଯିବି? ତେଣୁ ଆଜି ଦିନରେ, ଆଜି ଜାନୁଆରୀ 20 ତାରିଖ ଅଜିତ ସାର୍ଙ୍କର ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ଗୋଟେ ନାଟକ କରୁଛୁ, ନବଘନର ଘର। ମୁଁ ସେଇଠି ମଧ୍ୟ ଆସିକି ରିହର୍ସଲରେ ଥିଲି, ଆସିକି ମଧ୍ୟ ଏଇ ଆଜି ଷ୍ଟେଜ୍ରେ ଠିଆ ହେଇଛି। ଏଇ ଷ୍ଟେଜ୍ରେ କାମ ସରିବ, ପୁଣି ଯିବି, ପୁଣି ସାର୍ଙ୍କର ନେକ୍ସଟ ଜନ୍ମଦିନ ହେବ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଯେତେବେଳେ ଅଜିତ ସାର୍ଙ୍କର ହେବ କି ସେ ବିଜୟ ମିଶ୍ରଙ୍କର ହେବ, ଯାହା ବି ହେବ, ମୁଁ ନିଶ୍ଚିତ ଭାବରେ ଥିବି, ଏହା ସତ। ତେଣୁ ନାଟକ କେବେ ବି ମୋଠୁ ଦୂରେଇ ଯିବନି। ମୁଁ ନିଶ୍ଚିତ ଭାବରେ ନାଟକରେ, ମୁଁ ନାଟକ କଲେ ସେ ନାଟକ ଭିତରେ ମୁଁ ମୋର ସବୁ ବାପାଙ୍କୁ ଦେଖିବି, କାରଣ ମୁଁ ଅସୀମ ବୋଷଙ୍କୁ ଦେଖିବି ସେଇ ନାଟକ ଭିତରେ, ମୁଁ ବିଜୟ ମିଶ୍ରଙ୍କୁ ଦେଖିବି ସେଇ ନାଟକ ଭିତରେ, ମୁଁ ଅଜିତ ଦାସଙ୍କୁ ଦେଖିବି। ତେଣୁ ନାଟକ ମୋର ଜୀବନ, ମୁଁ ସେମିତି ଚାଲିଛି, ସେମିତି ଚାଲିଛି, ସେମିତି ଆଗକୁ ଚାଲିଥିବି।